ନମସ୍କାର, ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ମଞ୍ଜି ପୋଇ, ଦେଖନ୍ତୁ, ତା'ର ରେସିପି ଆପଣମାନଙ୍କୁ ଦେଖେଇବି। ବିନା ସୋରିଷ ମସଲାରେ କରିବି। ସେଥିପାଇଁ ଦେଖନ୍ତୁ, ତା ଯାହା ଦରକାର ସବୁ। ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଛି। କିଛି ରସୁଣକୁ ଛେଚିକି ରଖିଛି। ଛୁଙ୍କ କରିବି ପଞ୍ଚ ଫୁଟଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ରଖିଛି। ଆଉ ଟମାଟୋ ଗୋଟେ କାଟିକି ରଖିଛି, ଆଉ ଲୁଣ ଆଉ ତେଲ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କିଛି ତେଲ ଦେବା। ଦେଖନ୍ତୁ, ମୁଁ କିଛି ତେଲ ଦେଉଛି। ତେଲଟା ଆମର ଗରମ ହେଇଗଲେ ଆମେ ଯେଉଁ କାଟିକି ରଖିଥିବା ପରିବା ପୋଇକି ଟିକେ ଭାଜିଦେବା। ପୋଇର ଲାଳ ଅଂଶ କମିଯିବ। ଏବେ ମୁଁ ପୋଇକି ଆଉ ପରିବାକୁ ସବୁ ଦେଇଦେବି। ମଞ୍ଜି ପୋଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତାପରେ ତାକୁ ଭଲସେ ଟିକେ ତେଲରେ ଗୋଳେଇକିନା କଭର୍ ଦେଇଦେବା। 5 ମିନିଟ୍ ପରେ ପୁଣି ଟିକେ ଗୋଳେଇକି ତାକୁ ଟିକେ ଭାଜିଦେବା ହାଲକା କରି, ବେଶୀ ଭାଜିବାନି। ସେ ଟିକେ ଲାଳ ଅଂଶ ତା'ର କମିଯିବ। ତା ଦେହରେ ପୋଇ ନେଇଛି, କଖାରୁ ନେଇଛି, ଆଳୁ ନେଇଛି। ମଞ୍ଜି ପୋଇ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ କଭର୍ ଦେଇଦେବା। ଏବେ କଭର୍ କାଢ଼ି ଦେଖିବା, ଆମର କେମିତି ପୋଇଟା ଭାଜି ହେଲାଣି। ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ଦେଇକି ଆକୁ ଛୁଙ୍କ ଦେବା। ସେ ସେମ୍ କଢ଼େଇରେ ମୁଁ କିଛି ତେଲ ଦେଉଛି। ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲେ ଏବେ ଆମେ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଟିକେ ଫୁଟିବାକୁ ଦେବା। ଫୁଟିଲେ ବାସ୍ନାଟା ବହୁତ ଭଲ ଆସେ, ପଞ୍ଚଫୁଟଣର ବାସ୍ନା। ଦେଖନ୍ତୁ, ଆମର ଫୁଟି ଆସିଲା। ଏବେ ମୁଁ ଯେଉଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ପିଆଜକୁ ଆମେ ଟିକେ ଭଲସେ ଏମିତି ଫ୍ରାଏ କରିଦେବା। ସେଥିରେ ମୁଁ ରଖିଥିବା ରସୁଣ ଛେଚିକି ଆଡ଼୍ କରିଦେବି। ଏହାକୁ ଭଲସେ ମିକ୍ସ କରିଦେବା। ଟିକେ 1 ମିନିଟ୍ ପରେ ଏମିତି ଟିକେ କଷିବା, ଯେମିତି ପିଆଜଟା ଆମର ଟିକେ ରେଡ଼୍ କଲର୍ ହେଇଆସିବ। ଏବେ ଦେଖନ୍ତୁ, ଆମର ପିଆଜ ଆଉ ରସୁଣ ଟିକେ ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ଆଡ଼୍ କରିଦେବା। ଆଡ଼୍ କରି ଆକୁ ଭଲସେ ଟିକେ ଏମିତି କଷିବା। ଯେହେତୁ ଲଙ୍କା ପାଉଡ଼ର ଟିକେ ପଡ଼ିଲା, ଆମେ ଟିକେ ପାଣି ଦେବା, ନହେଲେ ଲଙ୍କା ପାଉଡ଼ର ପୋଡ଼ିଯିବ। ପାଣି ଦେଇକି ଆକୁ ଟିକେ କଷିବା। ତା ଦେହରେ ଆଉ ଟିକେ ପାଣି ଦେଉଛି। ଆକୁ କଷିବା ଆଉ 10 ମିନିଟ୍। ଏବେ ଦେଖନ୍ତୁ, ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଆମେ ଏଇ ଟାଇମ୍ରେ ଟିକେ ଲୁଣ ଆଡ଼୍ କରିଦେବା ଯେତିକି ଦରକାର। ତାକୁ ଭଲସେ ମିକ୍ସ କରିକି ଏବେ ଯେଉଁ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ ଦେଇଦେବା। ଟିକେ 5 ମିନିଟ୍ ଟିକେ କଷି ସାରିଲା ପରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ଆମେ କଭର୍ ଦେଇଦେବା। 5 ମିନିଟ୍ ପରେ ପାଣି ଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖନ୍ତୁ, ପୁରା କଷି ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ପୋଇଟା, ପରିବାଟା ସିଝିବ। ପରିବା ତ ସିଝି ଯାଇଛି କଷାରେ। ପୋଇଟା ସିଝିବା ପାଇଁ ଆମେ ଟିକେ ପାଣି ଆଡ଼୍ କରିଦେବା। ତାପରେ ଆକୁ ଟିକେ ଗୋଳେଇ ଦେଇକି କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଚେକ୍ କରୁଥିବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ସୋରିଷ ମସଲା ଦେଇକି ପୋଇ ରାଇ କରିଥିବେ, କିନ୍ତୁ ଏମିତି ପିଆଜ ଆଉ ରସୁଣକୁ ଦେଇକି କରନ୍ତୁ। ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ନୂଆ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ। ତେଣୁ ତାପରେ କଭର୍ ଦେଇଦେବା। ମଝିରେ ମଝିରେ ଚେକ୍ କରିବା। ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଦେଖିବା ରାଇଟା ଆମର କେମିତି ହେଇଛି। ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଆମର ପୋଇ ରାଇ କେମିତି ରେଡ଼ି ହେଇଛି ବିନା ସୋରିଷ ମସଲାରେ। ଦେଖନ୍ତୁ, ପୁରା ପରଫେକ୍ଟ, ଠିକ୍ ପାଣି ଅଛି, ଠିକ୍ ବି ପୋଇ ବି ଆମର ସିଝିଗଲାଣି, ପରିବା ବି ସବୁ ସିଝିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଗୋଟେ ବାଉଲକୁ କାଢ଼ିଦେବା। ଆମର ପୋଇ ରାଇ ଏବେ ରେଡ଼ି। ବିନା ସୋରିଷ ମସଲାରେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କେହି ବି ଜାଣିପାରିବେନି ୟା ଦେହରେ ସୋରିଷ ମସଲା ଦିଆହେଇନି ବୋଲି। ଦେଖନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପୋଇ ରାଇ ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।